ଏଠାରେ ଅନ୍ନମନ ସବୁ ଚାଲିଲେ କେମିତି ହବ ମା? କିଛି ହେଇନି ତ ମା, ମରିଯାଇଥିଲେ ଭଲ ହେଇଥାନ୍ତା। ଘରେ ଘରେ ମା ମୋର ସଚ୍ଚା ସାଇ, ବହୁତ କଷ୍ଟରେ ପଇସା ଯୋଗାଡ଼ କରି ମୁଁ ଏଇ ଔଷଧ ନେଇକି ଯାଉଥିଲି, ଏବେ କ'ଣ ହବ? କିଛି ହବ, ସବୁ ଠିକ ହେଇଯିବ। गौरी गौरी बहू बहू कौन है बहू? ये मो बहू। अरे ये तो कमला हो जो। हाँ तो तुम्हें कमला आपा ना? हाँ किंतु কিন্তু আপনমানকু তো মু চিনি পারলিনি। মতে চিনি পারনু ভাউজ, আমি সমস্ত একাঠি কালীগলি রহুতিলে, আমার সেতবেলে নুয়া বাহাঘর হইতিলা। কিন্তু কালীগলিরে আম সঙ্গে যে রহুতিলে সে তো তারাপ্রসাদ পটনায়ক। মু সেই তারাপ্রসাদ পটনায়ক, আউ এ মো স্ত্রী শান্তি। তমে তারা আউ শান্তি? হ্যাঁ বাবা, রোগের তো মু বিছানা ধরলিনি, আখি কি বি ଆଉ ଭଲ ଦିଶୁନି। କିନ୍ତୁ କିନ୍ତୁ ତମେ କାଳିଗଳି ଘର ଛାଡ଼ି କୁଆଡ଼େ ଚାଲିଗଲ? କ'ଣ କରିଥାନ୍ତୁ, ବାପା ବରହମପୁରରେ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କଲେ, ସେଇଥିପାଇଁ ଆମେ କାଳିଗଳି ଘର ବିକିଦେଇ ବରହମପୁର ଚାଲିଗଲୁ। ସେତିକି ବେଳେ ମୋର 7-8 ବର୍ଷର ବଡ଼ ଭାଇ ସର୍କସରେ ମିଶିବେ ବୋଲି ଦିନେ ଘର ଛାଡ଼ି ଚାଲିଗଲେ। ଆମେ ତାଙ୍କୁ ଅନେକ ଖୋଜିଲୁ, ପାଇଲୁନି। ବାପା ଭାଙ୍ଗି ପଡ଼ିଲେ, ବିଜନେସ୍ ବି ମାନ୍ଦା ହେଇଗଲା, ଆଉ ତାପରେ ତାଙ୍କର କାଳ ହେଇଗଲା। ସବୁ ଭାଗ୍ୟ ସେଇ ଭାଗ୍ୟ ପୁଣି ଆମକୁ ଏକାଠି କରିଛି। ପଢ଼ା ତ କ'ଣ ଗଲା? ଏଇ ଗୌରୀଟାକୁ ପାଠଶାଠ ପଢ଼ି ଏଠୁଟିଏ କରିଛି, ଖାଲି ଖାଲି ତା ବାହାଘରଟା କରିଦେଲେ ମୁଁ ଶାନ୍ତିରେ ସେପୁରକୁ ଚାଲିଯାଆନ୍ତି। ତମେ ଗୌରୀ ପାଇଁ ଚିନ୍ତା କରନି ଅପା, ଭଗବାନ ଆମକୁ ବହୁତ ଦେଇଛନ୍ତି, ଗୌରୀର ବାହାଘର ମୁଁ ମୋ ନିଜ ଝିଅ ବାହାଘର ପରି କରିବି। ଶାନ୍ତି, ତମେ ମୋ ମୁଣ୍ଡର ବୋଝଟାକୁ ହାଲକା କରିଦେଲ। ମୁଁ ଏଥର କମଳା ଭାଉଜଙ୍କର କ'ଣ ହେଇଛି? ଡାକ୍ତର କହିଛନ୍ତି ହାର୍ଟ ଟ୍ରବଲ। ହଁ, କାଲିଠୁ 2 ଥର ଷ୍ଟ୍ରୋକ୍ ହେଇସାରିଲାଣି। ଶୁଣୁଛ, କମଳା ବାପାଙ୍କର ହାର୍ଟ ଟ୍ରବଲ, ଏ ଛୋଟ ଅନ୍ଧାରୁଆ ନିବୁଜ ଘରେ ଅସୁବିଧା ହେଉଥିବ, ମୁଁ ଭାବୁଛି ତାଙ୍କୁ ଆମ ଘରକୁ ନେଇଯିବା। ଠିକ କହିଛ, ଚାଲ ନେଇଯିବା। କମଳା ବାପା ଚାଲ ଆମ ଘରକୁ ଯିବା। କମଳା ବାପା, କମଳା ବାପା, ଅପା, ବୋଉ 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 କଥା କହ, ବୋଉ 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 କଥା କହ, ବୋଉ ବୋଉ। তুমি হো মাতা পিতা, তুমি হো, তুমি হো সখা বন্ধু, তুমি হো। জয় মক্কি মহারাজ কর জয়, জয় মক্কি মহারাজ কর জয়। মহারাজ তমুকু মহারাজ কইবার কারণ হলা, মো বাপাঙ্কর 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 বাপা থেলে মাঙ্কড়, মো বাপা কাঁতি, মো মা কাঁতি, মো ভৌণী কাঁই, এবে সেমানে কেই নাহাতি, তমে মোর সবু কিছি, পিতা মাতা ভৌণী প্রেমিকা সবু কিছি। ए मणि, ए सांगो, सर्कसरे एते पशुक सा दोस्ती कली हेले केई मो हृदय कथा बुझिले नै, तमे मते सबले साहाज्य करी आछो, ये भोकिला बेटुकु दाना जोगैछो, एम जदि ए पापी बेटर सवाल तमे संभाल लबो, मु तमु नेता बनै देबी, मंत्री कर देबी, दरका पले मुख्यमंत्री कर देबी। ରାସ୍ତାରେ ଅନ୍ୟମନସ୍କ ଚାଲିଲେ କେମିତି ହବ ମା?
କିଛି ହେଇନି ତମା ମରିଯାଇଥିଲେ ଭଲ ହେଇଥାନ୍ତା ଘରେ ଘରେ ମା ମୋର ଶଯ୍ୟାଶାୟୀ ବହୁତ କଷ୍ଟରେ ବହୁତ କଷ୍ଟରେ ପଇସା ଯୋଗାଡ଼ କରି ମୁଁ ଏଇ ଔଷଧ ନେଇକି ଯାଉଥିଲି ଏବେ କଣ ହବ କିଛି ସବୁ ଠିକ ହେଇଯିବ ଗୌରୀ ଗୌରୀ ହଁ ତ ତମେ କମଳା ବାପା ନା କିନ୍ତୁ କିନ୍ତୁ ଆପଣମାନଙ୍କୁ ତ ମୁଁ ଚିହ୍ନିପାରିଲିନି ମତେ ଚିହ୍ନିପାରୁନୁ ଭାଉଜ ଆମେ ସମସ୍ତେ ଏକାଠି କାଳିଗଳିରେ ରହୁଥିଲେ ଆମର ସେତେବେଳେ ନୂଆ ବାହାଘର ହେଇଥିଲା କିନ୍ତୁ କାଳିଗଳିରେ ଆମ ସାଙ୍ଗରେ ଯିଏ ରହୁଥିଲେ ସେ ତ ତାରାପ୍ରସାଦ ପଟ୍ଟନାୟକ ମୁଁ ସେଇ ତାରାପ୍ରସାଦ ପଟ୍ଟନାୟକ ଆଉ ମୋ ସ୍ତ୍ରୀ ଶାନ୍ତି ତମେ ତାରା ଆଉ ଶାନ୍ତି ହଁ ବା ରୋଗରେ ତ ମୁଁ ବିଛଣା ଧରିଲିଣି ଆଖିକି ବି ଆଉ ଭଲ ଦିଶୁନି କିନ୍ତୁ କିନ୍ତୁ ତମେ କାଳିଗଳି ଘର ଛାଡ଼ି କୁଆଡ଼େ ଚାଲିଗଲ କ'ଣ କରିଥାନ୍ତୁ ବାପା ବରହମପୁରରେ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କଲେ ସେଇଥିପାଇଁ ଆମେ କାଳିଗଳି ଘର ବିକିଦେଇ ବରହମପୁର ଚାଲିଗଲୁ ସେତିକି ବେଳେ ମୋର ସାତ ଆଠ ବର୍ଷର ବଡ଼ ଭାଇ ସର୍କସ୍ରେ ମିଶିବେ ବୋଲି ଦିନେ ଘର ଛାଡ଼ି ଚାଲିଗଲେ ଆମେ ତାଙ୍କୁ ଅନେକ ଖୋଜିଲୁ ପାଇଲୁନି ବାପା ଭାଙ୍ଗି ପଡ଼ିଲେ ବିଜନେସ୍ ବି ମାନ୍ଦା ହେଇଗଲା ଆଉ ତାପରେ ତାପରେ ତାଙ୍କର କାଳ ହେଇଗଲା ସବୁ ଭାଗ୍ୟ ସେଇ ଭାଗ୍ୟ ପୁଣି ଆମକୁ ଏକାଠି କରିଛି ଗୌରୀଟାକୁ ପାଠଶାଠ ପଢି ଏଠୁ ଟିକେ କରିଛି ଖାଲି ଖାଲି ତା ବାହାଘରଟା କରିଦେଲେ ମୁଁ ଶାନ୍ତିରେ ସେପୁରକୁ ଚାଲିଯାଆନ୍ତି ତମେ ଗୌରୀ ପାଇଁ ଚିନ୍ତା କରନି ଅପା ଭଗବାନ ଆମକୁ ବହୁତ ଦେଇଛନ୍ତି ଗୌରୀର ବାହାଘର ମୁଁ ମୋ ନିଜ ଝିଅ ବାହାଘର ପରି କରିବି ଶାନ୍ତି ତମେ ତମେ ମୋ ମୁଣ୍ଡର ବୋଝଟାକୁ ହାଲକା କରିଦେଲ ମୁଁ ଏଥର କମଳା ଭାଉଜଙ୍କର କ'ଣ ହେଇଛି ଡାକ୍ତର କହିଛନ୍ତି ହାର୍ଟ ଟ୍ରବୁଲ ହଁ କାଲିଠୁ ଦୁଇ ଥର ଷ୍ଟ୍ରୋକ୍ ହେଇସାରିଲାଣି ଶୁଣୁଛ କମଳା ବାପାଙ୍କର ହାର୍ଟ ଟ୍ରବୁଲ ଏ ଛୋଟ ଅନ୍ଧାରୁଆ ନିବୁଜ ଘରେ ଅସୁବିଧା ହେଉଥିବ ମୁଁ ଭାବୁଛି ତାଙ୍କୁ ଆମ ଘରକୁ ନେଇଯିବା ଠିକ୍ କହିଛ ଚାଲ ନେଇଯିବା କମଳା ବାପା ଚାଲ ଆମ ଘରକୁ ଯିବା କମଳା ବାପା କମଳା ବାପା ଅପା ବୋ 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 କଥା କହ ବୋ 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 କଥା କହ ବୋ